ଆଲୋ ଅପା କଣ ଏଥରକ ଦଶହରାରେ ପିଠାପଣା ହବ ନା ହବନି ବା? ଆଲୋ ଦଶହରାରେ ପୁଣି ପିଠା ହବନି? ଦଶହରା ହବ ଯଦି 15 ପ୍ରକାର ପିଠା ନ ହବ ତାହେଲେ ହବ କେମିତି ପୂଜା? ହଁ ବା ମୁଁ ବାଙ୍କୁ ଆଜି ପଠେଇକି ଯାଇଛନ୍ତି ସଉଦାପତ୍ର କରିକି ଆଣିବେ ଆଉ ଏକାଥରେ ସବୁ ସଉଦାପତ୍ର କରି ଆଣିବେ ହଁ ବାପା ଆମର ମାସ କାରୁ ହେଇଥିଲେ। ହଁ ତାପରେ ଆମର ଯୋଉ ମୋ ବଡ ଯା ଓ ଅପା ବଳିକି ହେଲା ହେଲା ଆଉ କେତେବେଳେ ଆଇଲା? ଏଇ କାଲଠୁ ଆସିଲାଣି ଆଉ ମଲା କାଲଠୁ ଆସିକି ଆମର 1/2 କିଲୋ ମିକ୍ସଚର ସରିଛି। ଅପା ଆଲୋ ହେଇ ତୋ ପାଇଁ ପରା ମୁଁ ଯେତିକି ଆଣିକି ଆଇଛି ଭଂସରରୁ ତୁ ପରା ବର୍ଷେ ପଡିକି ଖାଇବୁ। ହେଇଟି ଅନେଇଲୁ ଗୋଟାଏ ଚନାଚୁରକୁ ଗୋଟାଏ ଡାଲି ଚନାଚୁର ଗୋଟାଏ ଡାଲି କି ଖଣ୍ଡେ ବିସ୍କୁଟ। ଆଲୋ ହେଇ ତୁ ଏ କଥା ମତେ କହିପାରିଲୁ ନା? ବଡ ବଡିଆ ଠିକ କହିଥିଲେ। ଛାଡ ଅପା ସେ ଝଗଡା ମଗଡା କରନି କାଇଁ ଦଶହରା ପୂଜାଟା ହଉଛି କାଇଁ ଝଗଡା ମଗଡା କାମ କରିବାକୁ ପଡିବ ବୋଲି ମତେ ଡାକି ଦେଇଛି। ଏତେ ଚାଲିକି ଆଣି ମାଇକି ନିଆ ନାଇଁ ଅପା କାନ୍ଦନି ଥାଉ କାନ୍ଦନି ନା ଅପା ତମେ ଗୋଟେ ସେମିତି କଣ କହୁଛ ଏତେ ଦିନ ପରେ ଆଇଛନ୍ତି ସେମିତି କହୁଛ ଆଲୋ ସେ କଥା କାଇଁ ଚାଉଳ ଦିଟା ପଠେଇବେନି କଣ୍ଟ୍ରୋଲ ଚାଉଳ ସବୁ ମୋର ରଖିକିରି ଖାଉଛନ୍ତି। ବିଲୁରୁ ଧାନ ହେଲେ ମତେ ଅଲଗା ଦିଟା ପଠେଇବେନି। ଅପା ତମେ ଏଇଆ କରୁଛ ଆଉ ଏମିତି ଅଛି ଭଲ ହିଁ ଆଉ ଏଠି ଆସି କହିଲେ ନା କଣ ମୁଁ ତାଙ୍କ ମିକ୍ସଚର ଖାଇଗଲି। ମୋର ତ ସେ କଣ ଖାଇ ଯାଉଛନ୍ତି। ଚଢିକି ତାକୁ ଶୁଣୁ ନା କହିଲେ ମୁଁ ଚଢି ଆଉ କିଏ ଚଢି ମୁଁ ଚଢି ହେଲେ ତୁ ଅଂଶ ଚଢି ଜାଣିନି। ଆମ ଝିଅଟା ମୁଣ୍ଡରେ ଏତେ ଡ୍ୟାଣ୍ଡ୍ରଫ ହେଇଛି ନା ମୁଁ ଭାବୁଛି ତାକୁ କୋଉ ସେଲନକୁ ନେବି। ସେ ନିଶା ସେଲନ ବୋଲି ଗୋଟେ ଖୋଲିଛି ସେଇଠି। ଆଲେ ମିନା ଭାଉଜ ଆସୁନା ବସିବି ନା କଣ ଅପା ଦଶହରା ଯୋଉ କାମ ନା କଣ ବସିବ କଣ ସେଦିନୁ ଆସିଲାଣି ତମର ଦେଖା ଦର୍ଶନ ନାହିଁ। ନାଇଁ ଲୋ ଅପା ଏଇ ଯୋଉ ଦଶହରା କାମ କେତେବେଳେ ଏକା ଏକୁଟିଆ ଲୋକ ଲୋ ଅପା କଣ କରିବି ମୁଁ ଆଉ ଦେଖୁନ ଅପା ଏଇଠି ମୋ ଯା ପାଇଁ ଆଣିଛି। ଏଇଟା ଇଏ ଡାଇମଣ୍ଡ ସତରେ ଅନେଇଲୁ ଦିନେ ନାହିଁ କାଳେ ନାହିଁ ଥରେ ଆଇଲା ବୋଲି କହି ହଉଛି ଦେଖୁଛ। ଆମେ ଦିନେ ଦେଲେ ବି ଆମେ ଭଲ ଦିଆଉ। ହଁ ଏଇ ଯୋଉ ଡାଇମଣ୍ଡ ଦେଖିଲୁ ମୋ ଦେହଟା ଚମକି ଯାଇଥିଲେ। ଆଉ ତୁ ନୂଆ କୋଉଟା ଚୁମିକି ଦିଆ ପିନ୍ଧିବୁନି ଆଉ କଣ ପିନ୍ଧିବୁ? ତୁ ବାପା ଗଲୁ ଛାଡି ଯା ବେଟା କଜିଆ କରିଦବ ମୋ ସାଙ୍ଗେ। ଦେଖିଲୁ କେମିତି ଛୁଆଟାକୁ ବିଦା କରିଦେଲା। ଅପା ତମେ ଯାହା ହଉଛ ଛୁଆଟା ଉପରେ କାଇଁ ରାଗ ସାଙ୍ଗେ କହିଲ ଲୋକ ଲଜ୍ଜାକୁ ମୁଁ ଗାଁକୁ ଆସୁଛି। ଗାଁକୁ ମୋର ଆସିବାର ନାହିଁ। ମଲା ଦିନେ ଆଣିକିରି ବ୍ୟବହାର ତାଙ୍କର ଠିକ ନାହିଁ। ସେଇଠି ଅନେଇଲୁ ଦିନେ ସହଜ ତ ଗାଉଁଲି ମଫସଲିଆ ପାଠ ପଢି ନାହାନ୍ତି। ଏଇଠି ଅନେଇଲୁ ଦିନେ ଆଣିକିରି ସେ ଖଣ୍ଡ ମଣ୍ଡଳ ଚାରିଆଡେ କହିସାଇଲେ ମୋ ପାଇଁ ସେଇ ମଣ୍ଡଳ ଦିନେ ଆଣିକି ଅଧେ ଆଣିଛି ତ ତମେ ତ ସେତକ ମତେ ଆଜି ଯାଇ ଦେଇନ। ସେଇଠି ଅନେଇଲୁ କାହିଁକି ଘରକୁ ସେ କହିଲେ ନା ଆମେ ସେ ଗାଁକୁ ଯାଇପାରିବୁ। ବାପା ମତେ ଗୋଟେ କଥା କହିଲ ତମେ ଏଠି ମତେ କଣ ପାଇଁ